ଆମ ଇଣ୍ଡିଆର ନା ଇଜ୍ଜତ ବୋଲି ଗୋଟେ ଜିନିଷ ନାହିଁ। ଏବେ ରିସେଣ୍ଟଲି 21 ନଭେମ୍ବର 2025 ଆମ ପ୍ରିୟ ଦୁବାଇରେ ଚାଲିଥିଲା ଏୟାର ଶୋ, ଯେଉଁଥିରେ ଆମ ଇଣ୍ଡିଆନ୍ ଏୟାରକ୍ରାଫ୍ଟ ତେଜସ୍ କ୍ରାସ୍ କରିଗଲା, ଯାହାଫଳରେ ସେଥିରେ ବସିଥିବା କମାଣ୍ଡୋ ନମନ ସ୍ୟାଲଙ୍କର ସ୍ପଟ୍ ଡେଥ୍ ହେଇଗଲା। ଆଉ ତାଙ୍କର ଶେଷ ଶବ୍ଦ କ'ଣ ଥିଲା ଜାଣିଛ? "ଇଣ୍ଡିଆ के लिए"। ବଟ୍ ଆମ ଇଣ୍ଡିଆର ଲୋକମାନେ ଏଡ଼େ ବୋକାଚୋଦା, ହସୁଛନ୍ତି ଭାଇ, ଲିଟରାଲି କମେଣ୍ଟ ପାସ୍ କରୁଛନ୍ତି ପିଏମ୍ ମୋଦିଙ୍କୁ, "ଭଲ ହେଇଛି, ଭଲ ହେଇଛି, ତମ ଦ୍ୱାରା ତ କିଛି ହେବନି, ଆଉ ଭଲ ହେଇଛି, ଏୟାରକ୍ରାଫ୍ଟ କ୍ରାସ୍ କରିଯାଇଛି, ଆମ ଦୁବାଇ ସବୁଠୁ ଭଲ, ଆମେ ଦୁବାଇ ଯିବୁ ଦୁବାଇ"। ଆବେ ଭାଇ, ଯା ନା ଦୁବାଇ, ଇଣ୍ଡିଆରେ କ'ଣ କରୁଛୁ? ଆରେ, ପାକିସ୍ତାନର ନ୍ୟୁଜ୍ ରିପୋର୍ଟର ତ ହସୁଥିଲେ, ବଟ୍ ଯେଉଁମାନେ ଦୁବାଇ ଦୁବାଇ ହେଉଥିଲ ନା, ସେମାନେ ଦେଖ, ସେଠି ତମର ରେସ୍ପେକ୍ଟ ବୋଲି କିଛି ନାହିଁ। କାହିଁକିନା ଏତେ ବଡ଼ ଦୁର୍ଘଟଣା ହେଲା ପରେ ବି ସେମାନେ ଶୋକୁ କଣ୍ଟିନ୍ୟୁ କଲେ ଆଉ ଶେଷରେ ଲେଖିଲେ ବି, "ଆମେ ଆର ବର୍ଷ ପୁଣି ଆସିବୁ"। ମାନେ ତାଙ୍କୁ ଘଣ୍ଟା ଫରକ ପଡ଼େନି ଇଣ୍ଡିଆର କିଏ ମଲା କିଏ ଗଲା। ଯଦି ସେଠି ଇଣ୍ଡିଆ ଜାଗାରେ ୟୁଏସ୍ ହେଇଥାନ୍ତା, ସବୁ ପ୍ରୋଗ୍ରାମ ନା ସେଇଠି ଠପ୍। But no one care about India, even ଆମ ଇଣ୍ଡିଆର ଲୋକମାନେ ବି। ସେଥିପାଇଁ ତ ଦୁଃଖ ଲାଗୁଛି।